ମା ଝିଅ ବସିଛୁ ହେଇଗଲାନି ସନ୍ଧ୍ୟା 9ଟା ଆଉ ଏବେ ଆମେ ଖାଇବୁ। ଆଉ ଆମର ରାତିର ଖାଇବା ହେଇଛି, ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବା ହେଇଛି। ଆମେ ଏବେ ଖାଇବାନି, ଆମେ ଖାଇବା ତା ବାବା ଏବେ ଡ୍ୟୁଟିରୁ ଆସିଲେ ଭାରି ଆମେ ଖାଇବୁ। କଣ୍ଢେଇ ଧରିକି ଦିନ ରାତି ଗୋଟେ କଣ୍ଢେଇ ଧରିକି ଖାଇବୁ। ସ୍କୁଲରୁ ଆସିଲେ କଣ୍ଢେଇ, ଟ୍ୟୁସନରୁ ଆସିଲେ କଣ୍ଢେଇ, କଣ୍ଢେଇକି କେମିତି ପିଜୁଳି ଖୋଇଦେଉଛି, ପିଜୁଳି ଖାଇବାକୁ ଦେଉଛି ତା କଣ୍ଢେଇକି। ଇଏ ଗୋଟେ ପ୍ୟାଣ୍ଟ ପିନ୍ଧୁଛି ତା ବାବାର କ'ଣ ଝାଡ଼ୁ, ଏଇ ଛୁଆରା ଏଇ ଖୁଣି ପକେଇଛି। ଆଜି ଯୋଉ ବର୍ଷା ପ୍ରାୟ 4 ଘଣ୍ଟା ପୁରା ବର୍ଷା ହେଲା। ମୁଁ କହିଲି ଯୋଉ ବର୍ଷାଟା ହେଲେ ସିନା ବାରି ଏ ଯୋଉ ଘଡ଼ ଘଡ଼ ଚଡ଼ ଦାନା କୁଆଡ଼େ ଗଲା ଯେ ଖରା କାଟୁଥିଲା, ବାତ୍ୟା ହେଲା ଯେ ଆମ ଆଡ଼େ ଖରା, ଏଇନେ ମାନେ ହିନ୍ଦୀରେ କେତେ ବର୍ଷା। ତାହେଲେ ଟାଉନ ଆଡ଼େ ବର୍ଷା ନାହିଁ, ଏଇ ଆମ ଏଇ ଡେରାଠୁ ଏଇ ମାଇନିସିଟା ଧରିନାହିଁ। ଖଣ୍ଡପଡ଼ାରେ ତ ଆଜି ପ୍ରସେସନ ଯେ ଏଇ ଝିଅ ତ ପିଠା ଖାଇଲାନ ନା ବେগে ତୁ ଯାହା ଖାଇବୁ ଯା। ଆମର ରାତି ଖାଇବାରେ ହେଇଛି କୋବି, ଫୁଲକୋବି, ମାଳକୋବି ଭଜା, ଇଏ ବନ୍ଧାକୋବି, ଇଏ ଆଳୁ ପୋଟଳ ତରକାରୀ, ଏଇଟା ବେଳାର ଥିଲା ଆଳୁ ପୋଟଳ ତରକାରୀ, ଆଉ କାନ୍ଦିଆ କାକୁଡ଼ି, ଗୋଟେ ଭଲ ଜିନିଷ ହେଇଛି କାନ୍ଦିଆ, ରସୁଣ, ଲଙ୍କା, କାକୁଡ଼ି ଦଳା ହେଇଛି। ଆମେ ଖାଇବୁ ଶିରାର ରୁଟି। ଚାଲନ୍ତୁ ଖାଇବା ଏବେ ଆଉ ରହୁଛି ସାଙ୍ଗମାନେ।